তুমি আমি দেবো না আমার পাখে জাদু ଅଛି জাদু করবো ତାକୁ ଜାଦୁ ବୁଢା ବାପା କେମିତି ତମେ ଯାଉଛ କି ମିଟିଂ ହଉଛି ହେଲାନି ହେଲେ କୋଉଠି ଯାଉଛ ମିଟିଂ ତ ସରି ନାହିଁ ତା ଆମର ଗୋଟେ କାମ ହେଲେ କଣ ପାଇଁ ମିଟିଂ କରୁଛନ୍ତି ଆଜ୍ଞା ଜଙ୍ଗଲ ପାଇଁ ଜଙ୍ଗଲ ପାଇଁ ହେଲେ ତମର ଜଙ୍ଗଲକୁ କିଏ ନେଉଛନ୍ତି ଆଦାନୀ କମ୍ପାନୀ ହେଲେ ତମେ କଣ କହୁଛ ମନ ସେଟା ରହିବା ପାଇଁ ଏଇଟା ଦେବ ନାହିଁ ତାକୁ ଦେବାନା ଚେଷ୍ଟା କରୁଛୁ ଆଉ କିସ ଦେବ ନାହିଁ ଦେଖୁଥିଲେ ବୁଢା ବାପା କହୁଛନ୍ତି ଯେ ଆଦାନୀକୁ ଜଙ୍ଗଲ ଦିଆ ହବ ନାହିଁ ଆଉ କିଛି ମା ମାନେ ଆସୁଛନ୍ତି ପଚାରବା ମା ମାନଙ୍କୁ ମା ମାନେ ଟିକେ ଟିକେ ତମେ ମିଟିଂ ହଉଛି ପରା ତମର ଗାଁରେ କଣ ପାଇଁ ମିଟିଂ ହଉଛି କଣ ପାଇଁ ମାଲି ପାଇଁ ହେଲେ ମିଟିଂ ତ ସରି ନାହିଁ ତା ବର୍ଷା ହେଲାନି ହେଲେ ଘରକୁ ଯାଉଛ ହେଲେ ସିଏ ତମର ଇଏ ପାହାଡକୁ ଆଦାନୀ କମ୍ପାନୀ ନେବ ବୋଲୁଛି ଯେ କଣ ବୋଲୁଛ ତମେ আমি দেবো না ଦେବ ନାହିଁ দেবো না জীবন দিয়ে দেবো সিনা ফল দেবো না ଦେବ ନାହିଁ ହଉ ଠିକ ଅଛି ଦେଖୁଥିଲେ ମା ମତେ କହୁଛନ୍ତି ବୁଢା ବାପା କଣ କହୁଛନ୍ତି ଆମେ ବୁଢା ଲୋକ ଅଛୁ ଆଦାନୀ କମ୍ପାନୀ ଆମର ପାଖେ ଜାଦୁ ଅଛି ଜାଦୁ କରିବୁ ତାକୁ ଜାଦୁ ଜଙ୍ଗଲ ପାଇଁ ଜାଦୁକର ପାଇଁ ଆମେ ଅଛୁ ଆଜ୍ଞା ଆଜ୍ଞା ହେଲେ କେବେ ଦେବ ନାହିଁ ଦେବ ନାହିଁ ନାଇଁ ନାଇଁ ସେମାନେ ଯଦି କେତେ ତାଙ୍କର ମିଶିନ ଆଣବ ଆଣ ଦେଖୁ ତ ଆମର ଜାଦୁ କେମିତି ପାମ ଜଙ୍ଗଲ କେମିତି ଔଷଧ କେତେ ସେଠି ପାମ ଜାଦୁ କରିବୁ ଠିକ ଅଛି ଦେଖো ଆପଣ ତମେ আমি দেবো না କମ୍ପାନୀ ଆମର ପାଖେ ଜାଦୁ ଅଛି ଜାଦୁ କରିବୁ ତାକୁ ଜାଦୁ ବୁଢା ବାପା କେମିତି ତମେ ଯାଉଛ କି ମିଟିଂ ହଉଛି ହେଲାନି ହେଲେ କୋଉଠି ଯାଉଛ ମିଟିଂ ତ ସରି ନାହିଁ ତା ଆମର ଗୋଟେ କାମ ହେଲେ କଣ ପାଇଁ ମିଟିଂ କରୁଛନ୍ତି ଆଜ୍ଞା ଜଙ୍ଗଲ ପାଇଁ ଜଙ୍ଗଲ ପାଇଁ ହେଲେ ତମର ଜଙ୍ଗଲକୁ କିଏ ନେଉଛନ୍ତି ଆଦାନୀ କମ୍ପାନୀ କମ୍ପାନୀ ହେଲେ ତମେ କଣ କହୁଛ ମନ ସେଟା ରହିବା ପାଇଁ ଏଇଟା ଦେବ ନାହିଁ ତାକୁ ଦେବାନା ଚେଷ୍ଟା କରୁଛୁ ଆଉ କିସ ଦେବ ନାହିଁ ଦେଖୁଥିଲେ ବୁଢା ବାପା କହୁଛନ୍ତି ଯେ ଆଦାନୀକୁ ଜଙ୍ଗଲ ଦିଆ ହବ ନାହିଁ ଆଉ କିଛି ମା ମାନେ ଆସୁଛନ୍ତି ପଚାରବା ମା ମାନଙ୍କୁ ମା ମାନେ ଟିକେ ଟିକେ ତମେ ମିଟିଂ ହଉଛି ପରା ତମର ଗାଁରେ କଣ ପାଇଁ ମିଟିଂ ହଉଛି କଣ ପାଇଁ ମାଲି ପାଇଁ ହେଲେ ମିଟିଂ ତ ସରି ନାହିଁ ତା ବର୍ଷା ହେଲାନି ହେଲେ ଘରକୁ ଯାଉଛ ହେଲେ ସିଏ ତମର ଇଏ ପାହାଡକୁ ଆଦାନୀ କମ୍ପାନୀ ନେବ ବୋଲୁଛି ଯେ କଣ ବୋଲୁଛ ତମେ আমি দেবো না ଦେବ ନାହିଁ জীবন দিয়ে দেবো সিনা ফল দেবো না ଦେବ ନାହିଁ